ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆପଣମାନଙ୍କୁ ଓଡ଼ିଶାର ଓଡ଼ିଆମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ବାସି ପଖାଳ ବିଷୟରେ କହିବୁ। ଏହାର ଉପକାରିତା ବିଷୟରେ ଜାଣିଲେ ଆପଣ ବି ଯଦି ବାସି ପଖାଳ ସେବନ କରୁନଥିବେ, ତେବେ କାଲିଠାରୁ ବାସି ପଖାଳ ସେବନ କରିବା ଆରମ୍ଭ କରିଦେବେ। ଏହି ଦେଶୀ ଖାଦ୍ୟରେ ଆପଣମାନଙ୍କୁ ବହୁତ ବହୁତ ପ୍ରୋଟିନ୍ ମିଳିଯିବ, ଯାହାକି ଆପଣଙ୍କୁ ଅନ୍ୟ କୌଣସି ବି ପ୍ରକାରର ଖାଦ୍ୟରେ ମିଳିବ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ସ୍ୱାସ୍ଥ୍ୟ ପ୍ରତି ବହୁତ ହିତକାର ଅଟେ। ଏହାର ଲାଭ ବିଷୟରେ ଜାଣିଲେ ଆପଣ ଆଉ କେବେ ବି ଏହାକୁ ଫୋପାଡ଼ିବେ ନାହିଁ। କହିବାକୁ ଗଲେ, ଆମେ ଯେତେବେଳେ ଭାତକୁ ରୋଷେଇ କରିଥାଉ, ତେବେ ଏହି 100 ଗ୍ରାମ ଭାତରେ ଆଇରନ୍ର ମାତ୍ରା 3.4 ମିଲିଗ୍ରାମ ରହିଥାଏ। କିନ୍ତୁ ଯଦି ଏହି ଭାତରେ ପାଣି ଦେଇ ଅତି କମ୍ରେ ଯଦି ଏହାକୁ 12 ଘଣ୍ଟା ରଖିଦେବେ, ତେବେ ଏଥିରେ ଥିବା ଆଇରନ୍ର ମାତ୍ରା 73.91 ମିଲିଗ୍ରାମ ବଢ଼ିଯିବ। ଏହିଭଳି ଅନ୍ୟ କିଛି ପୋଷକ ତତ୍ତ୍ୱ ମାତ୍ରା ବି ବଢ଼ିଯିବ, ଯେମିତିକି ସୋଡ଼ିୟମ୍ 475 ମିଲିଗ୍ରାମରୁ କମିଯାଇ 303 ମିଲିଗ୍ରାମ ହୋଇଯାଏ, ପୋଟାସିୟମ୍ 839 ମିଲିଗ୍ରାମ ଓ କାଲସିୟମ୍ 21 ମିଲିଗ୍ରାମ ବଢ଼ି 850 ମିଲିଗ୍ରାମ ହୋଇଯାଏ। ସାଧା ଭାତରେ ଥିବା ଫାଇଟିକ୍ ଏସିଡ୍ ଓ ଓଲେଇକ୍ ଅକ୍ସାଇଡ୍ ଯୋଗୁଁ ଆପଣଙ୍କୁ ହଜମ କରିବାରେ ଅସୁବିଧା ହୁଏ ନାହିଁ, କିନ୍ତୁ ପଖାଳରେ ହଜମ କରିବାର ସହଜ ହୋଇଥାଏ। ଏତିକି ନୁହେଁ, ପଖାଳରେ ଆପଣଙ୍କୁ ସବୁଠାରୁ ଅଧିକ ଶକ୍ତି ମିଳିଥାଏ। ସକାଳ ଭୋଜନରେ ପଖାଳ ଭାତ ଖାଇଲେ ଶରୀରକୁ ସୁସ୍ଥ ଆସିବା ସହ ପେଟରେ ଅଲସର ଭଳି ସମସ୍ୟା ଥିଲେ ତାହା ବି ଦୂରେଇ ଦିଏ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମେ ଏଇଠି କହି ରଖିବାକୁ ଚାହୁଁଛୁ କି ପଖାଳ ଭାତକୁ ନେଇ ଏକ ରିସର୍ଚ୍ଚ କରାଯାଇଥିଲା, ଯେଉଁଥିରେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି। ଆସାମର କୃଷି ବିଜ୍ଞାନ ରିସର୍ଚ୍ଚ ସେଣ୍ଟରରେ କରାଯାଇଥିବା ଏକ ଗବେଷଣାରୁ ଏହି କଥା ସ୍ପଷ୍ଟ ହୋଇଛି, ଯଦି ଗରମ ଭାତ ବଞ୍ଚିଯାଇଛି, ତେବେ ତାହାକୁ କେବେ କେବେ ବି ଫୋପାଡ଼ିବେ ନାହିଁ। ଏହାକୁ ପାଣିରେ ଭିଜାଇ ଖାଇଲେ ତାହା ଶରୀର ପାଇଁ ବହୁତ ହିଁ ଲାଭଦାୟକ ହୋଇଥାଏ। ଆପଣମାନଙ୍କୁ ଆହୁରି ଏକ କଥା କହିବାକୁ ଚାହୁଁଛୁ କି ପ୍ରାୟ ସବୁ ଓଡ଼ିଆମାନେ, ବିଶେଷ କରି ଗାଁରେ ରହୁଥିବା ଓଡ଼ିଆମାନେ, ସକାଳେ ହେଉ କିମ୍ବା ଦ୍ୱିପହର, ସବୁବେଳେ ପଖାଳ ଖାଇବାକୁ ଭଲ ପାଆନ୍ତି। ଓଡ଼ିଶାର ପ୍ରତ୍ୟେକ ଓଡ଼ିଆବାସୀ ଏହି ପ୍ରିୟ ଖାଦ୍ୟ ଅଟେ। ଖରାଦିନେ ଦେହକୁ ତାତ କମ୍ କରିବା ପାଇଁ ଓ ପେଟକୁ ଥଣ୍ଡା ରଖିବା ପାଇଁ ପ୍ରାୟ ପ୍ରତ୍ୟେକ ଓଡ଼ିଆମାନେ ପଖାଳର ସେବନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିହାତି ଭାବେ ଆମକୁ କମେଣ୍ଟ କରି ଜଣାଇବେ ଏବଂ ଏହିପରି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ନିହାତି ଭାବେ ଅନ୍ କରିଦେବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ